ପାର୍କରେ ଟିକ୍ଟକ୍ କରିବା ପଡ଼ିଲା ମହଙ୍ଗା, କଟିଲା ଚାଲାଣ। ଯୁବକ ଯୁବତୀଙ୍କୁ ଟେକି ନେଲା କମିଶନରେଟ ପୋଲିସ। ଭୁବନେଶ୍ୱର ଆଇଜି ପାର୍କରେ ଟିକ୍ଟକ୍ ନିଶାରେ ମାତାଲ ଥିଲେ ଯୁବକ ଓ ଯୁବତୀ। ନଥିଲା ସାମାଜିକ ଦୂରତା, ନଥିଲା ମୁହଁରେ ମାସ୍କ। କରୋନା ଗାଇଡଲାଇନ୍ର ସବୁ ନିୟମକୁ ଫୁ କରି ଇନ୍ଦିରା ଗାନ୍ଧୀ ପାର୍କରେ ଟିକ୍ଟକ୍ ଭିଡିଓ କରିବାରେ ବ୍ୟସ୍ତ ଥିଲେ ଏହି ଯୁବକ ଯୁବତୀ। ପାଖାପାଖି 15ରୁ ଉର୍ଦ୍ଧ ଯୁବପିଢ଼ି ଇନ୍ଦିରା ଗାନ୍ଧୀ ପାର୍କରେ ଟିକ୍ଟକ୍ ଭିଡିଓ କରୁଥିଲେ। ଖବର ପାଇ କମିଶନରେଟ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକ ଓ ଯୁବତୀଙ୍କୁ ଉଠାଇ ନେଇଛି। ଏହାସହ କରୋନା ଗାଇଡଲାଇନ୍ ନ ମାନିଥିବାରୁ ଚାଲାଣ କଟାଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, ଆଉ ଏଥିପାଇଁ ସରକାର ଓ ପ୍ରଶାସନ ଲୋକମାନଙ୍କୁ ତାଗିଦ ମଧ୍ୟ କରୁଛନ୍ତି। କିନ୍ତୁ ଆଜିକାଲିର ଯୁବପିଢ଼ିଙ୍କୁ ଟିକ୍ଟକ୍ ବାୟା କରିଛି, ଯେଉଁଥିପାଇଁ ମହାମାରୀ କରୋନା ନିୟମକୁ ବି ଭୁଲି ଯାଉଛନ୍ତି ଏମାନେ। ଏପରିକି ପାର୍କରେ ଅନ୍ୟ ଲୋକ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏହି ଯୁବକ ଓ ଯୁବତୀ ଟିକ୍ଟକ୍ ନିଶାରେ ମସ୍ଗୁଲ ଥିଲେ। ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଦର୍ଗ ଷ୍ଟଡିଓ।